आज है पणा संक्रांति भूली गली हेलो भाई मान भौणी मान नमस्कार शुभ सकाल। तो आज हूँ पणा संक्रांति तो समस्त को शुभ पणा संक्रांति नहले हापी पणा संक्रांति। गांठियार सब पिंपुड़ी हो जाती जिते कहले भी हेते बांधिकी थोयार ना खरार थोले सब पलैबे। ओहो सला गोड़ को कामी ततई दौरान 40 डिग्री पप्पा माँ की खरा लास्ट 4-5 दिन मैं जपर करा मैं ऊपर रूम को आसती एंड ड्रेस बहुत सारा पड़ा धोयापी तो ये सब ड्रेस गुरा धोदे जाके ड्रेस सुखे दबा तापर एठू बेलपणा आरंभ करदबा। जापर गोटे देखदेवी ये गोटे बिल्ली अच्छे देखा देख खाली तो खाली कूह भर पड़ जाता माने प्राय 2 घंटा है कूह भर पड़ गई तो आम ताकू बहुत कष्ट उद्धार हो फास्ट माने बहुत ट्राए गला पाल नड़ा पकागला तापर यू झाड़ू पकागला तापर यू बासन मजा स्टाण्ड जो तो से स्टाण्ड को लास्ट पकेलु तापर से छुआटा धरला तो आनिलु थोचु से अच्छा माने 2 दिन हो गला 2 दिन सरी 2 दिन हो गला से मैंने अच्छा ये माँ पुआ कि माँ झील के तो से अच्छा जाऊ ना कड़े जी फ्री गला टे फाँका लास्ट से उखड़ा भाई से उखड़ा भोग क्या हो शांति। चलो फ्रेश हो गली पुणे आउे जीवा लंचटा करदे खाली आसवा है खादा लंचटा करदे टे तो डाली सेव भजा शाग आंब गोटे आंब काट पोक जोपा माँ अच्छी खाइली पीली अध घंटा रेस्ट नाली आइसक्रीम किणिकी थोड़ी आइसक्रीम टाक खाईदे देहर गोटे शांति बस गोटे बड़ बाटे शोया लगुच पूरा मेल्ट हो जाए हाँ तो अच्छा बेकार है ना कमी आइस एत समय रखिकी भी मेल्ट हो जाए देखुच भांगी जाए खाली धरी हल्के पड़ी जो कि शांति बादाम पड़े काजू
ହାତର ଅବସ୍ଥା ଦେଖ କ'ଣ ହେଲାଣି। ହାତ ପୁରା ଚାଟି ଚୁଟିକି ଖିଆପିଆ ସରିଲା। ଏବେ ସିଧା ମୋ ଭଳିଆ କଷ୍ଟ କିଏ ଶୋଉଥିବ, ମୁଁ ଯେତିକି ଶୋଉଛି ଅଣ୍ଟାଟା ଗଲା ମୋର ଭାଙ୍ଗି। ଆଉ ହଉ ଚାଲ ଶୋଇବା, ଶୋଇକି ଉଠିବା, ତାପରେ ପୁଣି ହାତରେ କଥା ହେବା। ଉଠିକି ଆସିକି ଠାକୁରଙ୍କର ମିଳିଗଲା ସ୍ୱାମୀ ଠାକୁରଙ୍କ ଭୋଗ। ନଡ଼ିଆ କଦଳୀ ଅଙ୍ଗୁର ସେଉ ତରଭୁଜ ସବୁ। ତ ଭାଇ ଓ ଭଉଣୀମାନେ, ସରି ଭଉଣୀମାନେ ତ ନାହାନ୍ତି, ଆଉ ଭଉଣୀ ନାହାନ୍ତି ବୋଧେ ମୋତେ ଲାଗୁଛି ଆମ ସବସ୍କ୍ରାଇବର ଲିଷ୍ଟରେ। ଆଉ ଏମିତିରେ ବି ମୋ ନିଜ ଭଉଣୀ ଛଡ଼ା ମୁଁ କାହାକୁ ଭଉଣୀ କହେନି। ଆଣ୍ଡ ହଉ, ଏବେ ଆମର ଡିନର୍ ସରିଯାଇଛି। ଡିନର୍ରେ ହେଇଥିଲା ନାନ୍ ହେଇଥିଲା ଆଉ ପନିର ହେଇଥିଲା। ଆଣ୍ଡ ଯେହେତୁ ମୁଁ ତଳ ରୁମ୍ରେ ଥିଲି, ସମସ୍ତେ ଥିଲେ, ତ ମୁଁ ଭିଡ଼ିଓଟା ନେଇପାରିଲିଣି, ତ ଆଡ଼ଜଷ୍ଟ କରିଦେବା, ଠିକ୍ ଅଛି। ଆଣ୍ଡ ନେକ୍ସଟ ଟାଇମ୍ ନେଇଯିବା। ଆଣ୍ଡ ଏଇ ଭିଡ଼ିଓଟା ମୁଁ ହାଫ୍ରୁ ସୁଟ୍ କରୁଛି, ମାନେ ଫାର୍ଷ୍ଟ ଡେ ସେକେଣ୍ଡ ଡେରେ ସୁଟ୍ କରୁଛି ହେଲା। ସେକେଣ୍ଡ ଡେ ରାତିରେ ସୁଟ୍ କରୁଛି। ଆଉ ଆଇ ହୋପ୍ ସମସ୍ତେ ଭଲ ଥିବେ। ଆଣ୍ଡ ଓଡ଼ିଆ ବ୍ଲଗ୍ ମଜା ଲାଗୁଥିବ ଆପଣଙ୍କୁ ଦେଖିବା ପାଇଁ। ମାନେ ମୁଁ ଜାଣିନି, ମାନେ ମୁଁ ଯେତିକି କରୁଛି ମୋତେ ଭଲ ଲାଗୁଛି। ତ ଆପଣ କହିପାରିବେ କି କ'ଣଟା ଇମ୍ପ୍ରୁଭ୍ କଲେ ଆହୁରି ଭଲ ହେଇପାରିବ। ଗରମ ବହୁତ ହେଉଛି। ଆଣ୍ଡ ଦେଖନ୍ତୁ ଏପଟେ ଗୋଟେ ଲାଇଟ୍, ଏପଟେ ଦୁଇଟା। ତ ଭାଇ ମୁଁ ଯଦି ଏତେ ଚେଷ୍ଟା କରୁଛି ତ ମୋ ପାଇଁ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ ହଁ, ତମ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ, ଆଉ ଯେଉଁଟା ପାଉଛ ସେଇଟା ସେୟାର କରିଦେବ। ଆଉ ତମ ଭାଇକୁ ସେ ଆଗକୁ ବଢ଼ିବ, କାରଣ ମୋର ଡ୍ରିମ୍ ଅଛି ୟୁଟ୍ୟୁବର୍ ହେବାର। ଆଣ୍ଡ ମୁଁ 2018 या 19 ମୁଁ ପୁରା ଚେଷ୍ଟା କରି ଚାଲିଛି ସବୁଥିରେ। ଗେମିଂରେ କରିଛି, ତାପରେ ଗେମିଂ ଖାଲି କ୍ଲିପ୍ସ କାଢ଼ିକି କରିଛି, ତାପରେ ଖାଲି ଲାଇଭ୍ ଷ୍ଟ୍ରିମ୍ ବି କରିଛି, ତାପରେ ହିନ୍ଦୀ ବ୍ଲଗ୍ କରିଛି। ହିନ୍ଦୀ ବ୍ଲଗ୍ରେ ଏବେ ଓଡ଼ିଆ ସିଫ୍ଟ ହେଲି, ତାପରେ ଗୋଟେ ଫୁଡ଼୍ ବ୍ଲଗ୍ ବି କରିଥିଲି, ତାପରେ ଟ୍ରାଭେଲ୍ ବ୍ଲଗ୍ ବି କରିଛି। ସବୁତିକ ଏମିତି ଚାଲିଛି, ତ ସବୁଥିରେ ଚେଷ୍ଟା ଚାଲିଛି। ଆଉ ତ ଓଡ଼ିଆ ଏବେ ମୁଁ ଦେଖୁଛି ଆମର ପ୍ରାୟ ଭଲ ଭ୍ୟୁଜ୍ ଆସୁଛି ଆଣ୍ଡ ରେକମେଣ୍ଡ ବି ହେଉଛି ସମସ୍ତଙ୍କୁ। ସୋ ଥ୍ୟାଙ୍କ ୟୁ ସୋ ମଚ୍ ମୋ ସବସ୍କ୍ରାଇବର ମାନଙ୍କୁ, ଆଣ୍ଡ ୟୁଟ୍ୟୁବକୁ ବି ସବୁଠୁ ବଡ଼ ଥ୍ୟାଙ୍କ ୟୁ। ଆଣ୍ଡ ଏମିତି ମୋ ଭିଡ଼ିଓ ଦେଖିଥାଅ, ଆଣ୍ଡ ଏମିତି ମୋ ଭିଡ଼ିଓ ଦେଖୁଥାଅ ସମସ୍ତେ, ଆଣ୍ଡ ଭିଡ଼ିଓ ବି ସେୟାର କରୁଥିବ। ତ ରହିଲି, ଆଜି ଦିନ ପଣା ସଂକ୍ରାନ୍ତିଟା ଏମିତି ଗଲା। ଦେନ୍ ନେକ୍ସଟ ଡେ ଦେଖିବା କେମିତି ଯାଉଛି। ଟାଟା ବାଏ। ଭାଇ ଲାଷ୍ଟ କଥା, ଏଇଟା ସିରିୟସଲି ମାନେ ମୁଁ କହୁଛି, ମାନେ ମୁଁ ଭିଡ଼ିଓ କରୁଛି ବୋଲି ଯେ ତା ମାନେ ନୁହେଁ ଯେ ଭାଇ ମୋ ଭିଡ଼ିଓକୁ ନେଇକି ବି ତୁମେ ଜଜ୍ କରିଦେବ ସାଙ୍ଗେ ସାଙ୍ଗେ। ଯେଉଁମାନେ କରୁଛନ୍ତି ହେଟର୍ସ ମାନେ, ତ ଅବଭିୟସଲି ସମସ୍ତେ କୁହନ୍ତି ଯେ ହେଟର୍ସ ମାନଙ୍କୁ ଇଗ୍ନୋର କର। ନାଇଁ ଭାଇ, ହେଟର୍ସ ମାନଙ୍କୁ ଇଗ୍ନୋର କରିବା କଥା ନାହିଁ। ଆଙ୍କୁ ଭଲସେ କହିଲେ ଏମାନେ ଜାଣିକି ଭଲସେ ଜାଣିବେ, ନହେଲେ ଏମାନେ ଏମିତି କୁକୁର ଲାଞ୍ଜ କେବେ ସିଧା ହେଇନି, କି ଏମାନେ ବି ସିଧା ହେଇ ପାରିବେନି। ଆଉ କିଛି ନାହିଁ, ଛାଡ଼, ଚାଲ ବାଏ ବାଏ।